ଖଣି ମାଲିକଙ୍କୁ ପୁଣି ଥରେ ନୋଟିସ୍ 2900 କୋଟି ଟଙ୍କାର କାରଣ ଦର୍ଶାଅ ନୋଟିସ୍ ଦେଇଛି ଖଣି ବିଭାଗ ହେଲେ ଏହାକୁ ନେଇ ଖଣି ମାଲିକ ସଂଘ ଖପା ସରକାର ଦାବି ନ ମାନିଲେ କୋର୍ଟ ଯିବାକୁ ଯୋଜନା କରୁଛି ସଂଘ ହେଲେ ଖଣି ମନ୍ତ୍ରୀ କହିଛନ୍ତି ସରକାରଙ୍କ ନୋଟିସ୍ ଆଇନସମ୍ମତ ପ୍ରଥମେ ବେଆଇନ ଖଣିଜ ଉତ୍ତୋଳନ ପାଇଁ ଡିମାଣ୍ଡ ନୋଟିସ୍ ଆଉ ଏବେ ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ କନ୍ସେଣ୍ଟ ଟୁ ଅପରେଟ୍ ମାଇନିଂ ପ୍ଲାନ୍ର ଉଲ୍ଲଂଘନ କରି ଖଣି ଉତ୍ତୋଳନ ଏବଂ ଜଙ୍ଗଲ ଅଞ୍ଚଳରୁ ବେଆଇନ ଖଣି ଉତ୍ତୋଳନ ପାଇଁ ଜାରି ହୋଇଛି 2900 କୋଟି ଟଙ୍କାର ନୋଟିସ୍ ଜବାବ ଦେବାକୁ ଦିଆଯାଇଛି 10 ଦିନର ମହଲତ ହେଲେ ନୋଟିସ୍କୁ ନେଇ ଖଣି ମାଲିକ ସଂଘ ଖପା ଗତ ଅଗଷ୍ଟ 2ର ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ସରକାର କ୍ଷତିପୂରଣ ଆଦାୟ କରିପାରିବେ ହେଲେ କନ୍ସେଣ୍ଟ ଟୁ ଅପରେଟ୍ ଏବଂ ମାଇନିଂ ପ୍ଲାନ୍ ଉଲ୍ଲଂଘନ ନେଇ କୋର୍ଟ କିଛି କହିନଥିଲେ ତେଣୁ ନୋଟିସ୍ କୋର୍ଟ ରାୟର ବିରୁଦ୍ଧାଚରଣ କରୁଥିବା କୁହାଯାଉଛି ଖଣି କମ୍ପାନୀ 6 ତାରିଖ ସୁଦ୍ଧା ନୋଟିସ୍ର ଜବାବ ଦେବେ ଏବଂ 10 ତାରିଖରେ ଖଣି ସର୍କଲ୍ର ଖଣି ଉପନିର୍ଦ୍ଦେଶକଙ୍କ ପାଖରେ ଶୁଣାଣି ହେବ ଶୁଣାଣି ବେଳେ ଖଣି ମାଲିକମାନେ ସରକାରୀ ନିଷ୍ପତ୍ତିକୁ ବିରୋଧ କରିବେ ଆମର ଏଇଟା ପେବୁଲ୍ ହେଉନାହିଁ ତେଣୁ ଯେତେବେଳେ ଆମ ଉପରେ ଯଦି ଏହା ରାଜ୍ୟ ସରକାର ଇମ୍ପୋଜ୍ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଲିଗାଲ୍ ରିକୋର୍ସ ନେବୁ ଅଲ୍ଟିମେଟ୍ଲି ସେଇଟା ଡିସାଇଡ୍ ୱିଲ୍ ବି ଡିସାଇଡେଡ୍ ବାଇ ଦ କୋର୍ଟସ୍ ସରକାର କହିଛନ୍ତି ନୋଟିସ୍ ଜାରି କରିବା ସୁପ୍ରିମକୋର୍ଟଙ୍କ ରାୟର ବିରୁଦ୍ଧାଚରଣ କରୁନାହିଁ ପରିବେଶ ଆଇନ ଉଲ୍ଲଂଘନ ନେଇ ପୂର୍ବରୁ 152ଟି ଖଣି ଉପରେ ଡିମାଣ୍ଡ ନୋଟିସ୍ ଦିଆଯାଇଛି ଏବଂ ଏବେ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ନୋଟିସ୍ ହୋଇଛି ବେଆଇନ ଖଣିଜ ଉତ୍ତୋଳନ ତଥା କୌଣସି ଆଇନ ଉଲ୍ଲଂଘନ ନେଇ ସରକାର କ୍ଷତିପୂରଣ ଆଦାୟ କରିପାରିବେ ବୋଲି କହିଛନ୍ତି ଖଣି ମନ୍ତ୍ରୀ ସୁପ୍ରିମକୋର୍ଟର କୌଣସି ଅର୍ଡ଼ରକୁ ଭାଲିଡ଼ କରିନୁ ଆମେ ସେ କଥା ସେଇ ଅନୁସାରେ ନୋଟିସ୍ ଦେଇଛୁ ବର୍ତ୍ତମାନ ସେମାନଙ୍କର ଯେଉଁ କଥା କହୁଛନ୍ତି ସେମାନେ ଦେ ଆର୍ ଫ୍ରି ଟୁ ଗୋ କୋର୍ଟ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 152ଟି ଲୁହା ପଥର ଏବଂ ମାଙ୍ଗାନିଜ୍ ଖଣି ଉପରେ 18,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ଦେଇଛନ୍ତି ସରକାର ରାୟର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ ବି ହୋଇଛି 2900 କୋଟି ପାଇଁ ଯଦି ମାମଲା ଦାୟର ହୁଏ ତାହେଲେ ଖଣି କ୍ଷତିପୂରଣ ପ୍ରସଙ୍ଗ ଏକ ଲମ୍ବା ପ୍ରକ୍ରିୟା ଭିତରକୁ ଠେଲି ହୋଇଯିବାର ଆଶଙ୍କା ରହିଛି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଇଟିଭି ନ୍ୟୁଜ୍